ଦିଦି, ତମର କଣ ହେଇଛି ମତେ ଟିକେ କହିବ କି? ସକାଳୁ ଆସିକି ସନ୍ଧ୍ୟା ହେଲାଣି, ତମର ଟିକେ କିଛି ଠିକ ଠିକଣା ନାହିଁ। ମେସେଜ କଲିନି ସକାଳ ପରଠାରୁ ହ୍ୱାଟ୍ସଆପରେ, ଆଉ ଟିକେ କ୍ଷୀରି କରିଥିଲି ଗୋଟେ ପଠେଇ କହିଥିଲି ଆସିକି ଟିକେ ନେଇଯିବ। ଫଟୋ ବି ପୋଷ୍ଟ କଲି, ତମେ ଟିକେ ଲାଇକ୍ କଲନି। You don't have any response. What happen to you? ତମେ ଆଗ ଟିକେ ବସିଲ, ବସ, ମୁଁ ତମକୁ କହୁଛି। ହେଇଛି ନାନୀ, କହିଲ ଟିକେ। ଆରେ ଦେଖ, ତମେ ତ ଜାଣିଛ ମୋ ପୁଅର ଏଇ 15 ଦିନ ହେଲା ମ୍ୟାରେଜ ହେଇଛି। ହଁ। ସେ ବୋହୂ ପିଲାଟାର ମନ କଥା ଜମା ବୁଝିପାରୁନାହିଁ। ଆରେ, ଇଏ ତ ଗୋଟେ ମାନେ ବହୁତ ଗମ୍ଭୀର କଥା। ସେଇ ପରା, ଦେଖୁନ, ତାକୁ ଟିକେ କୁଆଡ଼େ ବୁଲେଇ ନବା, କଣ ଟିକେ ତାକୁ ଖୁଆଇବାକୁ ଦବା, କିଛି ନାହିଁ। ସପିଂ ତ ବହୁତ ଦୂରର କଥା। କାଲି ଅଫିସରୁ ଆସିଲା ବେଳକୁ କଣ କରିଛି ନା ସବୁ ସପିଂ କରିକି ଆଣିଛି। ମୁଁ ଭାବିଲି ପଛେ ଲେଟ୍ରେ ହଉ ପଛେ, ମୋ ପିଲାଟା ବାଟକୁ ଆସିଲା ନା ନାହିଁ। ସେଇ କଥା। ଦେଖିଲା ବେଳକୁ କଣ ଆଣିଛି? ଏଇଆକୁ ନେଇକି ଆଇଛି, ଫୁଲ୍ ସ୍ଲିଭ୍ ଟି ସାର୍ଟ। ଏ ଜିନିଷ କଣ ନେଇକି ଆଉଛି ପୁଅ? ସେଇ ପରା, ମୋ ବୋହୂ, ହଁ, ମୋ ବୋହୂ କଣ ଏଇଗୁରା ପିନ୍ଧିବ? ନା ନା। ଆରେ, ମୁଁ ଭାବିଲି ତା ସ୍ୱାମୀଟା ଆଣିଥିବ ମାନେ ଭଲ ଡ୍ରେସଟା କଣ ଆଣିଥିବ, ବ୍ୟାକଲେସ୍, ସ୍ଲିଭଲେସ୍, କେତେ କଣ ଲେସ୍ ବାହାରିଲାଣି। ତମ ତମ କଥା କହୁଛ ଆଉ ମୋ କଥା ଶୁଣୁନ। 6 ମାସ ହେଲାଣି ମୋ ପୁଅ ବାହାଘରକୁ। ଯଦି ବୋହୂ କାଲି ଗୁରୁବାର ହେଇଥାଏ, ଆଇଁଷ ଖାଇଦେଲା ଟିକେ, ତୁ ଆସି ଗୋଟେ ପୁଅ ଛୁଆଟା ମତେ କହିବୁ, ଆଉ ମା, ଆଉ ସିଏ କାଲି ଆଇଁଷ ଖାଇଦେଲା। ମୁଁ କହିଲି, ତୋର କଣ ହେଲା? ମୁଁ ବୋହୂକୁ ବୁଝେଇ ଦେଇଛି। ମୁଁ ଯେମିତି ତୋ ଶ୍ୱଶୁର କାନ୍ଧରେ ବସି ତାଣ୍ଡବ କରୁଥିଲି, ସେମିତି ତାଣ୍ଡବ କରିବି, ନହେଲେ ହବେନି ସେମାନେ। ମୁଁ ଭାବୁଛି ସେମିତି କରିବି। ଆକୁ ମୁଁ ଏଥର ଟ୍ରେନିଂ ଦେବି। ମୁଁ ଯେମିତି ତୋ ଶ୍ୱଶୁର ଛାତିରେ ବସି ମୁଥା ମାରୁଥିଲି, ସେମିତି ମାରିବି। ସେମିତି ନହେଲେ ମାନେ ହେବେନି। ଆଉ ମତେ କହୁଛି, ତୁ ଗୋଟେ ପୁଅ ଛୁଆଟା, ତୁ କଣ ଏମିତି କହିବୁ? ଆଉ ମା, ସେ କଣ ଶାଢୀ ପିନ୍ଧୁନି? ମୁଁ କହିଲି, କଣ କହିଲୁ? କହିଲେ, ମୁଁ ଗୋଟେ ହାଇ ସୋସାଇଟିରେ ରହୁଛି, ଏତେ ଫ୍ୟାସନେବଲ ମଡେଲ ଗୋଟେ ଶାଶୁ ହେବି, ମଡର୍ଣ୍ଣ ଶାଶୁ ମୁଁ, ଆଉ ତ ମୋ ବୋହୂ ଶାଢୀ ପିନ୍ଧିବ? ଆଉ ତୁ କୋଉଠୁ ଆଇଲୁ ବା? ମୁଁ ଶିଖେଇ ଦେଇଛି ମୋ ବୋହୂକୁ, କେମିତି ମୁଁ ତୋ ଶ୍ୱଶୁର କାନ୍ଧରେ ବସି ତାଣ୍ଡବ କରୁଥିଲି, ତୁ ସେମିତି କରିବୁ, ଶାଢୀ ପିନ୍ଧିବାକୁ କହିବ ନାହିଁ। ମୁଁ ତ ମୋ ବୋହୂକୁ ମନା କରିଦେଇଛି, ଯଦି ସେ ଶାଢୀ ଫାଢୀ ପିନ୍ଧିବୁ, ମୁଁ ଆଗକୁ ଆସିବୁନି। ତାକୁ ଏଥର ମୁଁ ସେଇଆ ଶିଖେଇବି, ଯେମିତି ତୋ ଶ୍ୱଶୁର ଛାତିରେ ବସି ମୁଥା ମାରୁଥିଲି, ସେମିତି ମାରିବ। ପଳେଇ ଆସ। ଆଲୋ ମା, ଗୋଟେ ଏମିତିଆ ବୋହୂଟା ମୁଁ କରିଛି, ଏତେ ସୁକୁମାରୀ ଲୋ। ତା ସ୍ୱାମୀ କି ଡାକୁଛି, ହେଇଓ, ଶୁଣୁଛ? ଆଉ ଏମିତି କଥା, ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ଗଲି ଏକୋଇଶିଆ ଗୋଟେ, ଆଉ ତୁ ସେଇଥିରେ ତାକୁ ନା ଡରି ଡାକିବୁ ନା? ସେଇ ତ। ଆଜିକାଲି ଝିଅ, ଓହୋ, ମୁଁ ପୁଣି ମୁଁ ଆଙ୍କୁ ପୁଣି ନା ଧରି ଡାକୁଛି ଟି। ସେଇ ତ, ମୁଁ ତ ମୋ ଝିଅକୁ ଶିଖେଇ ଦେଇଛି, ସ୍ୱାମୀ କି ଏମିତି ତା ନାଁ ଧରି ଡାକୁଛି, ଯେମିତି କଡ଼ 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 ଶୁଣାଯିବ। ଆଉ ଏ ହେଇଟି ଶୁଭୁଛି, ଶୁଣୁଛ ମାନେ କଣ କାଲ? ଆମେ ଗୋଟେ ଏମିତିଆ ଗୋଟେ ହାଇ ମଡେଲ ସୋସାଇଟିରେ ରହୁଛେ। ସେଇ ତ। ଇଏ କଣ? ଆମ ଭଳିଆ ଶାଶୁକୁ ଏ ବୋହୂ ମାନେ ନୁହଁ ଲୋ ମା, ତାକୁ ସେଇ ସୁପର କଥା। ଟ୍ରେନିଂ ଦବାକୁ ପଡିବ। ବାସ୍ ବାସ୍, ଆଜିକାଲି ବୋହୂ ମାନେ ତମେ ମାନେ ହବନି। ସେଇ ପରା, ୟା ଶ୍ୱଶୁର ଆଜି ପର୍ଯ୍ୟନ୍ତ ମତେ ଆଖି ଉଠେଇ ଚାହିଁଲେଣି ନା ମୋ ଆଗରେ କଥା କହିବାକୁ ସାହସ କଲେଣି, ନହେଲେ ଛାତିରେ ଚଢି ଦି ମୁଥା ଦେବିନି। ହଁ, ମୁଁ ବା ତାଙ୍କ କାନ୍ଧରେ ଚଢିକି ତାଣ୍ଡବ କରେ। ସେଇ ତ, ସେ ଆମ ଭଳିଆ ଯଦି ଆମ ବୋହୂ ଗୁରା ନ ହେବେ, ଏ ପୁଅ ଜାତି କଣ୍ଟ୍ରୋଲ କରିବା କଣ ସହଜ କଥା?